ଥାନାରେ ଅଟକ ହେଲା ସନ୍ଧ ସନ୍ଧ ଉଠାଇବା ବେଳେ ବିଏମ୍ସି ହେଲା ବିରୋଧର ଶିକାର ସନ୍ଧ ନେବା ବେଳେ ରାସ୍ତାରେ ହେଲା ପାଟିଗୋଳ ଉତ୍ତେଜନା ବଢ଼ିବା ପରେ ପହଞ୍ଚିଲା ପୋଲିସ ସନ୍ଧ ବିଏମ୍ସି କର୍ମଚାରୀ ଏବଂ ଅଭିଯୋଗକାରୀ ଚନ୍ଦ୍ରଶେଖରପୁର ଥାନାରେ ଅଟକ ଥାନାରେ ଅଟକ ହେଲା ସନ୍ଧ ସନ୍ଧ ଉଠାଇବା ବେଳେ ବିଏମ୍ସି ହେଲା ବିରୋଧର ଶିକାର ସନ୍ଧ ନେବା ବେଳେ ରାସ୍ତାରେ ହେଲା ପାଟିଗୋଳ ଉତ୍ତେଜନା ବଢ଼ିବା ପରେ ପହଞ୍ଚିଲା ପୋଲିସ ସନ୍ଧ ବିଏମ୍ସି କର୍ମଚାରୀ ଏବଂ ଅଭିଯୋଗକାରୀ ଚନ୍ଦ୍ରଶେଖରପୁର ଥାନାରେ ଅଟକ ଭୁବନେଶ୍ୱରରୁ ସରୋଜ ରାଉତଙ୍କ ରିପୋର୍ଟ ରିପୋର୍ଟର୍ସ ଟୁଡେ।